हेलो हाय नमस्कार गुड इवनिंग फ्रेंड्स मुधुरी आप समस्त को वेलकम करुच्छी एंटरटेनिंग शो स्टार्टअप को वेल आज एपिसोड टिके नियारा कारण तक संगीत भी नियारा आज एभली जड़े अनन्य शिल्पी आम सह जोड़ी होती जीक सबुबले आम साहित्य आम संस्कृति आम भाषा आम परंपरा ता सहित ओडिशार झलक को प्रतिपादित करते से पुणी एकदम नियारा ढंग से आम ओडिया संगीत ओडिशार लिरीक्स को देश विदेश में पहुंचाई पारे से सबुबले चेष्टा जारी करिसेंति आज तांको स्वागत करिबा कंठशिल्पी सुस्मिता दास मैडम आपको स्वागत करुच कार्यक्रम को नमस्कार मैडम केमती अच्छा जाना चाहिए प्रथम बहुत भल अच्छी ओके मैडम आम आग को बहुत किसी कथा आप संगीत दुनिया संगीत जीवन एवं सबकि विषय में आलोचना करवा कि पूर्वर आपण कंठर गोटे सुमधुर गीत सहित ही आरंभ कर चाहिए मो प्रोग्राम निश्चय तो ये रिसेंटली बहुत गुड़े गीत रिलीज होता भितर प्रथम जो जिनसटा जो गीतटा होता मुझे दि लाइन गाँची से विश्वजीत महापात्र मोप कंपोज कर शीत फेरिला शीत धरी रे नागर शीत फेरिला शीत धरी शीत फेरिला शीत धरी रे नागर शीत फेरिला शीत धरी शीतरे मो धन केउठी रहिलु कलिजा जाउछि थरी रे नागर शीत फेरिला शीत धरी बहुत सुंदर मैडम अति चमत्कार गीत बोली मुझेपरि मैडम आम आगे कथा हाँ जमीक मुझे आपणकर घर प्रथम जानवाक चाहिए और आपणकर परिवार विषय जानवी ता सहित आपणकर पिला बेल के कटी स्कूल पाठपढ़ा कलेज ए सब विषय जाणीदे मु तो कटक बढ़ी मो पा स्कूल कलेज सब कुछ कटक बाहागर पर मोर हजबैंड होती इंडियन फॉरेस्ट सर्विस आईपाई आम को बहुत जगह ट्रांसफर जावाक पड़े आो पाने मोर दिज छुआ दीटी झी मोर बड़ झीटी फ्रांकफर्ट्रे थाए चाकरी करे सानटी बॉम्बे रे चाकरी करे आम एवं दिज अच्छु ओके मैडम ता सहित जानवाक चाहिए छोट बलर गोटे एभली किसी स्मृति अच्छी जहाँकि आज आम निकट सेयार करने को चाहिए कहीं पिलादिन टी मन पकड़े समस्त को खुशी लगे समस्त को आनंद लगे स्कूल बेलर तो बहुत स्मृति सेमती रही कारण आम मिशनरी स्कूल पढ़ुलु आमर हूँ गर्ल्स स्कूल थिला आम पाखे बॉय स्कूल थिला सब पिला माने कमेंट करती नेचुरल जमती टाइप रुए तापर एमती थर होता मोर गोटे सांगटे कहला तू जो पिला कमेंट कर किपार्ई किसी कहपार तू गोटे कम कर गोटे सैकल जो धरिक आसकल एम धरिक आस ना सैकल रडटा को धर देखू से डरी जी तापर चेष्टा कर गोटे थापड़ दवाप एंड से जिनसटा मुझे भी भूली पारिनी एमती गोटे लोकर सैकल को धरिक रड को धरिक रही गोटे थापड़ मारती एमती अनेक स्मृति अच्छी स्कूल मानक आम थू छोट छोट आम टाइम तो थिला गच्छ चढ़ुलु खेलु जमी आउटडोर आक्टिविटीज बहुत थी आम मैंने बहुत खेलु संगीत भी बहुत होता से बहुत सुंदर मैडम संगीत प्रति बहुत संगीत प्रति मु बहुत आकृष्ट थी कारण मो माँ जो संगीतज्ञ थी आम घर संगीत माहौल था तेणु भल भल गीत आम शुणुलु भल भल गीत रेडियो से आसाना एवं तो रेडियो एत ना कि रेडियो से आसला बहुत तेणु गीत कंपिटिशन होता बहुत जन सिंगर थे आम जाऊ मेलोडी सब देखा जोटा कि आजिकल आतेटा ना कहीं अनेक रोते जमी दशहरा बजार हेले गोटे मेलोडी हम सब प्रोग्राम सब देखा सिकंदर आलाम अक्षय महांती सब गाँव आसिकर अनेक स्मृति आज्ञा निहाते मैडम ता परवर्ती समय जानवाक चाहिए आपणकर प्रेरणा किए जो कि आप छोट बलठ गीत तो मोर प्रेरणा जहाँ कह मोर से इन्स्पिरेसन तापर मो बाघर पर मोर हजबैंड बहुत मत सपोर्ट कर मोर शाशु शशुर बहुत मोर गोटे बड़ इन्स्पिरेसन थी आफ्टर ऑल आउ गोटे ऑल सेड एंड डन मोर श्रोता माने होचंती मोर दर्शक माने से माने मोर गोटे बड़ इन्स्पिरेसन आज्ञा ओके मैडम ये मुझे रखी ये आम फेसबुक लाइव शो अच्छी तो जो दर्शक मैंने किसी कमेंट्स रखे मुझे आप पहुँचे ओके तो जो मैंने भी आज देखुं आम पाखे आज एभली जड़े कलाकार अच्छा एभली जड़े स्टार अच्छा आम कहीपर एभली जड़े कंठशिल्पी अच्छा जहाँ सहित आप सीधा सड़क कथपरेंगे आपड़ मैंने कमेंट बक्स में कमेंट ड्रप करूँ तो मुझे पहुँचाई पारि मैडम पाखे मैडम जानकू चाहिए जेहेतु आप गीत
ଛୋଟବେଳଠୁ ହିଁ ଗୀତ ପାଇଁ ଗୀତ ପ୍ରତି ଆକୃଷ୍ଟ ଥିଲେ, ଗୀତ ଶିଖୁଥିଲେ, ତ ସେତେବେଳେ ଜର୍ଣ୍ଣିଟା କିଭଳି ଥିଲା ଜାଣିବାକୁ ଚାହିଁବି, ପ୍ରଥମରୁ ପୁରା ଜାଣିବାକୁ ଚାହିଁବି, ଯେହେତୁ ଅନେକ ଗୁଡ଼ିଏ ଗୀତ ଅନେକ ବର୍ଷ ବିତି ଯାଇଛି, ଟିକେ ପଛ ଦୁନିଆକୁ ଫେରିଯିବ। ଆମ ବେଳରେ ଗୀତକୁ ଅତିରିକ୍ତ ମାନେ ଗୀତ ଶୁଣିବାକୁ ଗୀତ ଗାଇବାକୁ ସମସ୍ତେ ଭଲ ପାଉଥିଲେ, ମାହୋଲ ଥିଲା, କିନ୍ତୁ ବହୁତ କଷ୍ଟ ଥିଲା ଶିଖିବାକୁ, ବହୁତ କଷ୍ଟରେ ମିଳୁଥିଲା। ମାନେ ଯେହେତୁ ଆମର ଗୋଟେ ବଡ଼ କନଜରଭେଟିଭ୍ ଫ୍ୟାମିଲି ଥିଲା, ସେ ଗୁରୁଙ୍କ ପାଖକୁ ଯାଇକି ଶିଖିବା ସେସବୁ ମନା ଥିଲା। କିନ୍ତୁ ଏଇଆ ରେଡ଼ିଓ ଆମର ଗୁରୁ କହିବାକୁ ଗଲେ, ରେଡ଼ିଓରୁ ଶୁଣି ଶୁଣି ଯାହା ଯେତିକି ହେଉଥିଲା। ତାପରେ ଯେତେବେଳେ ସ୍କୁଲ କଲେଜରେ ପଢ଼ିଲୁ, ଯାହା ଯେତିକି କମ୍ପିଟିସନ୍ ହୁଏ ଯାହା ଭାଗ ନେଉ, କିନ୍ତୁ ଏମିତି ଗୋଟେ ଚିରାଚରିତ ଭାବରେ ଯେମିତି ଗୁରୁ ଆସିକି ଶିଖେଇବେ, କ୍ଲାସିକାଲ ଶିଖିବ, ସେମିତି କିଛି ନଥିଲା। ମାଆଙ୍କଠୁ ଯେତିକି ଯାହା ଶିଖୁଥିଲି, ତାପରେ ମୁଁ ବାହାଘର ପରେ ପରେ ଆକ୍ଚୁଆଲି ମୋର କ୍ଲାସିକାଲ ଶିକ୍ଷାଟା ଆରମ୍ଭ ହେଲା। ଆଜ୍ଞା, ତେବେ ମ୍ୟାଡ଼ାମ ଏଠି ଆଉ କିଛି ଜଣ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ସୌମ୍ୟରଞ୍ଜନ କର ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଣାମ ଆଣ୍ଟି ଜଣାଇଛନ୍ତି, ତା ସହିତ ଅର୍ଗସ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଫର୍ ବ୍ୟୁଟିଫୁଲ୍ ଆପିସୋଡ୍ ୱିଥ୍ ଏ ଟ୍ୟାଲେଣ୍ଟେଡ୍ ସିଙ୍ଗର। ନିହାତି ଆମେ କେବଳ ଯେ ଏଇ ଦର୍ଶକ କହୁନାହାନ୍ତି, ସାରା ଦେଶବାସୀ କହୁଛନ୍ତି, ସାରା ଓଡ଼ିଶାବାସୀ କହୁଛନ୍ତି, ଆମେ ବି କହୁଛୁ ଏଭଳି ଜଣେ ଟ୍ୟାଲେଣ୍ଟେଡ୍ ସିଙ୍ଗରକୁ ଆଜି ଆମ ଏପିସୋଡ଼ରେ ପାଇ ମୋତେ ହିଁ ବହୁତ ଖୁସି ଲାଗୁଛି, ବହୁତ ବହୁତ ଧନ୍ୟବାଦ ଜଣାଇବି। ଆସିକି ବହୁତ ଖୁସି ଲାଗୁଛି। ଓକେ ମ୍ୟାଡ଼ାମ, ତା ପରବର୍ତ୍ତୀ ସମୟରେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ କହିଲେ କି ଯେ ପୂର୍ବରୁ ଥିଲା ମେଲୋଡ଼ି, ମେଲୋଡ଼ି ଥିଲା ଯେତେବେଳେ କି ଆପଣମାନେ ଯାଉଥିଲେ ଦେଖିବାକୁ, କିନ୍ତୁ ତା ବର୍ତ୍ତମାନର ଯେଉଁ ଜେନେରେସନ୍ କଥା କୁହାଯାଉଛି, ବର୍ତ୍ତମାନର ଯେତେବେଳେ କି କୋଭିଡ଼ ସିଚୁଏସନ୍, କୋଭିଡ଼ ଏଭଳି ଏକ ସିଚୁଏସନ୍, ସେଭଳି ଏକ ମାହୋଲ ଥିଲା ଯେତେବେଳେ କି ସମସ୍ତେ ଅନଲାଇନ୍କୁ ଆପଣାଇଲେ, ସବୁକିଛି ପାଠପଢ଼ାଠୁ ଆରମ୍ଭ କରି ପ୍ରତିଯୋଗିତା ପର୍ଯ୍ୟନ୍ତ ସବୁକିଛି ଅନଲାଇନ୍ ମାଧ୍ୟମରେ ହିଁ ଆରମ୍ଭ କରାଗଲା। ମ୍ୟାଡ଼ାମ ଆପଣଙ୍କର ମଧ୍ୟ ସେହି କୋଭିଡ଼ ସିଚୁଏସନ୍, ଆପଣ ମଧ୍ୟ ଅନେକ କିଛି କନସେପ୍ଟ କରିଛନ୍ତି, ସେ ପୁଣି କେବଳ ଯେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଦେଶ ବାହାରେ, ବିଦେଶରେ ଯେମିତିକି ଆପଣ ସବୁ କନସେପ୍ଟ କରିଛନ୍ତି, ସେ ବିଷୟରେ ଦର୍ଶକଙ୍କୁ କ'ଣ କହିବାକୁ ଚାହେଁ? ଯେତେବେଳେ କୋଭିଡ଼ ଜଷ୍ଟ ପୂର୍ବରୁ ମୁଁ କହିବି, ଫେବୃଆରୀରେ ମୋର ବାହାରିନ୍, କୁଏତ, ଆବୁଧାବି ଆଉ ଦୁବାଇ ଚାରିଟା ଶୋ ଥିଲା। ଆମର 7 ଜଣ ଟିମ୍, ଆମର ମ୍ୟୁଜିସିଆନ୍ ସମସ୍ତଙ୍କର ଆମର ରେଡ଼ି ହୋଇଯାଇଥିଲା, ଆମେ ଯିବାର ଥିଲା, କିନ୍ତୁ ଦେଖିଲା ବେଳକୁ କୋଭିଡ଼ ସିଚୁଏସନ୍ ଏମିତି ହେଲା ଯେ ଫ୍ଲାଇଟ୍ ଫ୍ଲାଇଟ୍ ଚାଲିଲାନି। ସେଇ ଶୋ ଗୁଡ଼ାକ ଆମେ ସବୁ ଅନଲାଇନ୍ରେ କଲୁ। ତାପରେ ୟୁଏସ୍ର କାଫି ଶୋଜ୍ ଗୁଡ଼ାକ ଅନଲାଇନ୍ରେ ହେଇଛି। ତାପରେ ଦିଲ୍ଲୀ ଦିଲ୍ଲୀରେ ଯେଉଁ ହୁଏ କି ବମ୍ବେରେ ଯାହା ବି ଶୋଜ୍ ହେରିକା ହୁଏ, ତାକୁ ସବୁ ଅନଲାଇନ୍ରେ କଲୁ। ଏଇ ଟାଇପ୍ର ହିଁ ସିଚୁଏସନ୍ ଥିଲା। ଆଉ ତ କାରଣ ଭାବୁଛୁ ଆଉ ବର୍ଷେ ପରେ ଠିକ୍ ହେଇଯିବ, ଆମେ ସମସ୍ତେ ପୁଣି ଷ୍ଟେଜ୍କୁ ବାହାରିବୁ, ଅନଲାଇନ୍ରୁ ବାହାରିକିରି ପୁଣି ଥରେ ଆମେ ଯେମିତି ଜୀବନଯାପନ କରୁଥିଲୁ ପୁଣି ଥରେ ଆମେ ସେଭଳି ଜୀବନଯାପନ କରିବୁ। କିନ୍ତୁ ମ୍ୟାଡ଼ାମ ଏଠି ଆପଣ ଯେତେବେଳେ କହିଲେ କି ଯେ ଗୀତ, ଏଠି ତ କଥା ଆସୁଛି ଓଡ଼ିଆ ଭାଷା, ପୁରା ଓଡ଼ିଆର ଯଥାର୍ଥକୁ ଆପଣ ବୁଝାଇଥାନ୍ତି ଆପଣଙ୍କ ମାଧ୍ୟମରେ, ଇଏ ହେଉଛି ଗୋଟେ ଭିନ୍ନ ମାଧ୍ୟମ ଯେଉଁଟାକି ଆମକୁ ପୁରୁଣା ଯୁଗରେ ବହୁତ ପୁରୁଣା ଆମକୁ ଏସବୁ ଗୀତ ଶୁଣିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ଟିକେ କମିଯାଇଛି, ବର୍ତ୍ତମାନ ଟିକେ ଦୂରେଇ ଯାଇଛନ୍ତି ଲୋକ, କିନ୍ତୁ ଏ ଭିତରେ ଆପଣ ଗୋଟେ ଭାଲେଣ୍ଟାଇନ୍ ସେଇ ଉପଲକ୍ଷେ ଗୋଟେ ଗୀତ ଗାଇଥିଲେ, ଯେଉଁ ଗୀତଟି ବେଶ୍ ଭଲ ଲାଗିଥିଲା, ଏବଂ ସେ ଗୋଟେ ଭାଲେଣ୍ଟାଇନ୍ସର ତ ଆମେ ଅନେକ ଗୀତ ଶୁଣିଛୁ, ତୁମ ଭାଲେଣ୍ଟାଇନ୍ ସେଭଳି ଅନେକ କିଛି ଗୀତ ଶୁଣିଛୁ ଯେଉଁଥିରେ କି ଇଂଲିଶ ହିନ୍ଦୀ ଏଭଳି କିଛି ମିକ୍ସ ଥାଏ ଓଡ଼ିଆ ଗୀତରେ ମଧ୍ୟ, କିନ୍ତୁ ଆପଣ ଯେଉଁ ଗୀତ ଗାଇଲେ ସିଏ ପୁରା ଓଡ଼ିଆ, ପିଓର ଓଡ଼ିଆ ଗୀତ ଥିଲା, ତ ସିଏ କେମିତି କ'ଣ ମାଇଣ୍ଡକୁ ଆସିଲା? ସେଇଟା ଆକ୍ଚୁଆଲି କୋଭିଡ଼ ପୂର୍ବରୁ ବହୁତ କିଛି ପ୍ଲାନ୍ ହେଇଥିଲା। ଇନଫ୍ୟାକ୍ଟ କେତେ ୟଙ୍ଗ ମ୍ୟୁଜିକ୍ ଡାଇରେକ୍ଟର ଆଉ ଲିରିସିଷ୍ଟ ଆମେ ବହୁତ କିଛି କଥା ଭାବିଥିଲୁ କୋଭିଡ଼ ପୂର୍ବରୁ, କିନ୍ତୁ କୋଭିଡ଼ରେ ମୁଁ ତ ପଳେଇଲି, ଦିଲ୍ଲୀରେ ରହିଲି, ଆଉ କିଛି ହେଇପାରିଲା। କିନ୍ତୁ ଯେତେବେଳେ ମୁଁ ଆସିଲା ପରେ ବି ମୁଁ କୋଭିଡ଼ରେ ଆକ୍ରାନ୍ତ ହେଇଥିଲି, ମୋତେ କରୋନା ହେଇଯାଇଥିଲା। ସବୁ ସରିଲା ପରେ ଦେହ ଟିକେ ଭଲ ଲାଗିଲା ପରେ ମୁଁ ସେମାନଙ୍କୁ କହିଲି, ମୁଁ କହିଲି ତୁମେ ଆସ ମିଶିକି ଆମେ କିଛି କାମ କରିବା। ଏଇ ଯେଉଁ ଯିଏ ଲେଖିଛନ୍ତି ସେ ବି ବହୁତ ୟଙ୍ଗ ପିଲା ଜଣେ, ମ୍ୟୁଜିକ୍ ଡାଇରେକ୍ଟର ଯିଏ ସେ ବି ୟଙ୍ଗ ପ୍ରଭୁ ମା ଅଛନ୍ତି, ତେଣୁ ମୁଁ ଭାବିଲି କି ୟଙ୍ଗ ପିଲାଙ୍କୁ ନେଇକି କିଛି କରିଲେ କାମ, ସେଇ ପୁଣି ତାଙ୍କୁ ଟିକେ ଗାଇଡ଼ ଜଷ୍ଟ କରିଦେଲି, କାରଣ ଥିଲା କିଛି କିଛି ଲେଟର ଯେଉଁଟାକି ଆମେ ତାକୁ ସେଇଟାକୁ ଟିକେ ସଂଶୋଧନ କଲୁ, କେମିତି ଲେଖିଲେ ଭଲ ଲାଗିବ, ସେମାନେ ଟିକେ ଗାଇଡ଼ କଲା ପରେ ଏ ଗୀତଟି ବାହାରିଥିଲା। ଆଜ୍ଞା, ତ ବର୍ତ୍ତମାନର ଯେଉଁ ଜେନେରେସନ୍ ରହିଛନ୍ତି, ବର୍ତ୍ତମାନର ପିଲାମାନଙ୍କୁ ନେଇକି ଆପଣ ଏଭଳି ଗୀତ କରୁଛନ୍ତି, ଆଜିକାଲିର ଯେଉଁମାନେ ପିଲାମାନେ ସେମାନଙ୍କ ସହିତ ମିଶିକି ଆପଣ ହିଁ କାମ କରୁଛନ୍ତି, ବଟ୍ ମ୍ୟାଡ଼ାମ ଜାଣିବାକୁ ଚାହିଁବୁ ଗୋଟେ ଲିରିକ୍ସ କେତେ ପ୍ରାଧାନ୍ୟ ଦେଉଛି? ଲିରିକ୍ସ ହେଉଛି ଗୋଟେ ମ୍ୟୁଜିକ୍ର ମୂଳ ଧୁଆ ହେଉଛି, ଯେଉଁଟା କହନ୍ତି ମେରୁଦଣ୍ଡ ହେଉଛି ଲିରିକ୍ସ। ଆଜ୍ଞା, ତାପରେ କମ୍ପୋଜିସନ୍, ତାପରେ ଗାଇକି, ଗୋଟେ ସଙ୍ଗୀତର ଏ ତିନିଟା ହେଉଛି ଯେଉଁ ଗୋଡ଼ କହିବାକୁ ଗଲେ,
ଏଇଟା ଯଦି ନଥିବ ଠିକ୍ରେ ଯଦି କମ୍ପୋଜ୍ ହେଇପାରିବନି ସେ ଗୀତ ବି ଭଲ ଲାଗିବନି, ଠିକ୍ ଲିରିକ୍ସ ଯଦି ନାହିଁ ସେ ଗୀତ ବି ଭଲ ନାହିଁ, ନାଇଁ କି? ଆଉ ସିଙ୍ଗର ଯଦି ତାକୁ ଫୁଟେଇ ପାରିବନି ତାହେଲେ ସେ ଗୀତ ନୁହେଁ। ଆଜ୍ଞା ମ୍ୟାଡ଼ାମ, ଏଇଠି ଜାଣିବାକୁ ଚାହିଁବୁ ଯେ ଅନେକ କିଛି ଏଭଳି ଗୀତ ଆସୁଛି କିନ୍ତୁ ଲୋକଙ୍କ ପାଖରେ ସେତେଟା ଆଦୃତ ହୋଇପାରୁନାହିଁ, କେଉଁଠି ନା କେଉଁଠି ଓଡ଼ିଶା ଗୀତ ପ୍ରତି ଦୁର୍ବଳତା ଦେଖାଦେଉଛି ଆମ ଓଡ଼ିଆ ଲୋକଙ୍କର। ତ ଯେମିତିକି ଆପଣ କହିଲେ ଯେ ଲିରିକ୍ସଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଲିରିକ୍ସଟା ବର୍ତ୍ତମାନ ସମୟରେ ସେତିକି ଷ୍ଟ୍ରଙ୍ଗ୍ ନାହିଁ କି? କାହିଁକିନା ପୂର୍ବରୁ ଆମେ ଯେଉଁ ଗୀତ ଶୁଣିଛୁ ସେ ଗୀତ ଆଜି ବି ଲୋକେ ଶୁଣିଲେ ଗୋଟେ ଏଭରଗ୍ରୀନ୍ ଗୀତ ରହିଯାଇଛି, କିନ୍ତୁ ଆଜିକାଲିର ଗୀତ ସେତେଟା ଲୋକଙ୍କ ମନକୁ ଛୁଇଁ ପାରୁନି ବା ଓଡ଼ିଶା ପ୍ରତି ଦୁର୍ବଳ, ଓଡ଼ିଆ ଗୀତ ପ୍ରତି ବିଶେଷ କରି ଦୁର୍ବଳତା ଆସୁଛି, ତ କେଉଁଠି ନା କେଉଁଠି ଲିରିକ୍ସ ଟିକେ ଷ୍ଟ୍ରଙ୍ଗ୍ ହୋଇପାରୁନାହିଁ ବୋଲି ଆପଣଙ୍କୁ ଲାଗୁଛି କି? ଲିରିକ୍ସଟା ଷ୍ଟ୍ରଙ୍ଗ୍ ହେଇପାରୁନାହିଁ ଯେଉଁଟା କହିଲ ସେଟାର ମୋ ପୁରା ଏକମତ ଅଛି। କାରଣ ଯଦି ଲିରିକ୍ସ ଭଲ ନାହିଁ ସେଇ ଆକ୍ଚୁଆଲି ଯଦି ଗୀତଟା ତୁମ ମନରେ ରହିପାରୁନି, ଗୋଟେ ଗୀତ ଯଦି ତୁମର ଶୁଣିଲେ ସେଇଟା ମାସେ ବି ଗୋଟେ ଲୋକ ମନେ ରଖିପାରୁନି, ତା'ମାନେ ସମଥିଙ୍ଗ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ନାଇଁ କି? ଯଦି ଲିରିକ୍ସଟା ଭଲ ଅଛି ନିଶ୍ଚୟ ଫଟ୍ କିନା ସେଇଟା ମନରେ ବାଜିବ, ତାପରେ ସ୍ୱର, ତାପରେ ଗାଇକି ଯେଉଁଟା। ତେଣୁ ଲେଖାର ନିଶ୍ଚୟ ଟିକେ ଦୁର୍ବଳତା ଅଛି ଆମର ଷ୍ଟେଟ୍ରେ, ଆଉ ଯେଉଁଟାକି ମୁଁ ଭାବୁଛି କି ଆମ ଓଡ଼ିଆ ଲାଙ୍ଗୁଏଜ୍ଟା ହେଉଛି ଗୋଟେ ଭେରି ସୁଇଟ୍ ଲାଙ୍ଗୁଏଜ୍, ଭେରି ଷ୍ଟ୍ରଙ୍ଗ୍ ଲାଙ୍ଗୁଏଜ୍, ତାକୁ ଆମକୁ ସମସ୍ତଙ୍କୁ ଲାଗିପଡ଼ି ବଞ୍ଚେଇବାକୁ ପଡ଼ିବ। ଆଜ୍ଞା, ତ ମ୍ୟାଡ଼ାମ ଏଇ ଯେଉଁ କହିଲେ ଆପଣଙ୍କୁ ଯେ ଦୁର୍ବଳ କେଉଁଠି ନା କେଉଁଠି ରହିଛି, ତ ଲେଖା ସେତେଟା ଷ୍ଟ୍ରଙ୍ଗ୍ ନାହିଁ, ଲିରିକ୍ସ ସେତେଟା ଷ୍ଟ୍ରଙ୍ଗ୍ ନାହିଁ, ଯେଉଁଥିପାଇଁ କି ହୁଏତ ଲୋକଙ୍କ ମନରେ ସେତିକି କମି ଯାଇଥାଇ ପାରେ ବା ଓଡ଼ିଶା ଗୀତ ପ୍ରତି ସେତିକି ଦୁର୍ବଳ। ଆଉ ଗୋଟେ କଥା ମୁଁ ଅଫନ୍ ଅନ୍ ମାନେ ମୁଁ ଦେଖୁଛି ଅଫ୍ଲେଟ୍ ଯେଉଁଟା ଦେଖୁଛି, ଯେଉଁ ପିଲାମାନଙ୍କ ସାଙ୍ଗରେ ମୁଁ କାମ କଲି, ଆଉ କେତେଗୁଡ଼ାକ ମୋ ଓଟିଟିର ଯେଉଁ ଫିଲ୍ମ ଅଛି ସେମାନେ ବି ୟଙ୍ଗ୍ ପିଲା ବନାଉଛନ୍ତି, ସେଇଟାରେ ବି ମୁଁ କାମ କଲି, ସେ କରିପାରିବେ। ଆମେ ଯଦି ତାଙ୍କୁ ଟିକିଏ ଗାଇଡ଼୍ କର, ଯଦି କିଛି ଅଖାଡ଼ୁଆ ଲାଗିଲା ଟିକିଏ ଯଦି ଗାଇଡ଼୍ କରିଦେବ ନିଶ୍ଚୟ ହେଇଯିବ ଠିକ୍। ଆଜ୍ଞା ଆଜ୍ଞା, ତେଣୁ ଏଇ ଚେଷ୍ଟାଟା ହେଉଛି ସମସ୍ତଙ୍କର କରିବା ଦରକାର, ନଟ୍ ଦ୍ୟାଟ୍ ଗୋଟେ ଡାଇରେକ୍ଟର ବି କରିବା ଦରକାର, ଗୋଟେ ପ୍ରଯୋଜକ ବି କରିବା ଦରକାର, ଗୋଟେ ସିଙ୍ଗର୍ ବି କରିବା ଦରକାର। ଆଜ୍ଞା, ତ ମ୍ୟାଡ଼ାମ ଯେଉଁ କଥା ଆମେ କଥା ହେଉଥିଲେ ଆପଣଙ୍କର ଭ୍ୟାଲେଣ୍ଟାଇନ୍ ଗୀତ ଯେଉଁଟାକି ଥିଲା, ତ ସେଇ ଗୀତଟି ହିଁ ସେଇ ଗୀତରୁ ଦୁଇ ପଦ ଶୁଣିବାକୁ ଚାହିଁବୁ। ନିଶ୍ଚୟ, ତୁମେ ଥରୁଟେ ଛୁଇଁଦେଲେ ଖାଲି ଲାଜରେ ମୁହ ପଡ଼ିଯାଏ ନାଲି, କାଗଜ ପରି ଯାଏ ବତୁରି ମୋ ମନ, ଆଖି ଆଖିରେ ତୁମେ କଲ କି ସମ୍ମୋହନ। ବହୁତ ବହୁତ ଧନ୍ୟବାଦ ଜଣାଇବେ ମ୍ୟାଡ଼ାମ। ମ୍ୟାଡ଼ାମ ତା ସହିତ ଜାଣିବାକୁ ଚାହିଁବୁ, ନର୍ମାଲି ଆମେ ଦେଖିଛୁ ଅନ୍ୟ ସିଙ୍ଗରମାନଙ୍କ ସହିତ ଟିକିଏ ଆପଣଙ୍କୁ ତୁଳନା କରିବି, ଯେହେତୁ ଆମେ ଯେଉଁଠି ଦେଖିଛୁ ଅନ୍ୟ ଯେଉଁମାନେ ଗୀତିକାରମାନେ ରହିଛନ୍ତି ସେମାନେ ଗୋଟେ ଗୀତ ଗାଇଲେ ସେମାନେ ବି ନୂଆ କରି ଆସିଥାନ୍ତୁ ବା ପୁରୁଣା ଥାନ୍ତୁ, ଗୋଟେ ଗୀତ ଗାଇଲେ ସିଏ ପୁରା ହିଟ୍ ହେଲା ଆଉ ତା ପରବର୍ତ୍ତୀ ସମୟରେ ତାଙ୍କର ଗୀତର ପୁରା ଲମ୍ବା ଲାଇନ୍ ଲାଗିଗଲା, କିନ୍ତୁ ମ୍ୟାଡ଼ାମଙ୍କ କ୍ଷେତ୍ରରେ ଯେଉଁଟାକି ସେଇଟା ଦେଖିବାକୁ ମିଳେ ନାହିଁ, ମ୍ୟାଡ଼ାମ ଭେରି ଚୁଜି, ଏଇଟା ଠିକ୍? ଏଇଟା ଠିକ୍, କାରଣ ମୁଁ କହିଛି ନା ମୂଳରୁ ମୋର ସବୁବେଳେ ଥିଲା କି ମୋର ଯଦି ଲିରିକ୍ସ ଷ୍ଟ୍ରଙ୍ଗ୍ ହେବା ନିହାତି ଦରକାର, ତେଣୁ ଆଉ ସେମିତି ଗୋଟେ ସବୁବେଳେ ଭଲ ଲିରିକ୍ସ ମିଳେନି। ଆଜ୍ଞା, ତାପରେ ଏବେ ତ ସିଙ୍ଗଲ୍ ସିଙ୍ଗଲ୍ ଗୀତ କଲି ମୁଁ, ନହେଲେ ଯେତେବେଳେ ଆଗରୁ କାମ କରୁଥିଲି 2006 ମୋତେ ବହୁତ ଜଣ ଜାଣିଥିବେ ମୁଁ ଆଲବମ୍ ଆକାରରେ କରେ 8-8 ଗୀତ, ପୋଏମ୍ସ ଗୁଡ଼ାକ ମାୟାଧର ମାନସିଂହର କବିତା 8, ଦେବଦାସ ଛୋଟରାୟଙ୍କର ଫାର୍ଷ୍ଟ ଯେଉଁ ହାତୀ ସଜକ ରହିଲା ତାର ହେଉଛି 12, ସୋ ଆଉ ଏଇ କବିତା ଗୁଡ଼ାକ ଗାଇବା ଏତେ ସହଜ ନୁହେଁ, ଏଇଟା ଇଟ୍ ଟେକ୍ସ ଲଟ୍ ଅଫ୍ ଟାଇମ୍ସ, ତୁମେ ତାକୁ ବୁଝିବ, ତାକୁ ଗାଇବ, ତାକୁ ପ୍ରାକ୍ଟିସ୍ କରିବ, ଗାଇବ, ତେଣୁ ଆଉ ଗୋଟେ ଯେତେବେଳେ ଆଲବମ୍ଟା ରିଲିଜ୍ ହୁଏ ସେଇଟା ଆପଣଙ୍କୁ ଲାଗିଯାଏ 6 ନିହାତି ଲାଗିଯାଏ, ତ ଟାଇମ୍ କାହିଁ? ଆଜ୍ଞା, ଆଗରୁ ଯେତେବେଳେ ଗୀତ ହେଉଥିଲା ବହୁତ ଜଣ ସେଟିଂରେ ବସନ୍ତି, ଲୋକମାନେ ତା ଲିରିକ୍ସ ଉପରେ କାମ କରନ୍ତି, ତା ସେଟିଂରେ ବସନ୍ତି, ତାକୁ ହଜମ କରନ୍ତି, ତାପରେ ଗାଆନ୍ତି, ତେଣୁ ଗୋଟେ ଭଲ ଗୀତ ବାହାରୁଥିଲା। ଆଉ ମୁଁ ଆଜୁ ମାନେ ଆଡ଼ୁସାଡ଼ୁ କରି ମୁଁ ଗାଇପାରିବିନି, ମୋର ସେଇଟା ମୂଳରୁ ମୁଁ କରିଛି, ଯେତେବେଳେ ମୋତେ ମିଳିବ ମୁଁ ଟାଇମ୍ ରଖିକି 6 କି 8 ଯାହା ବି ଗାଇଲି ମୁଁ ତାକୁ ଟାଇମ୍ ରଖିବି, ଏକା ସାଙ୍ଗରେ ମୁଁ ବାହାର କରୁଥିଲି, ତେଣୁ ମୋର ଏକା ସାଙ୍ଗରେ ଲଟ୍ରେ ବହୁତ ଗୀତ ବାହାରୁଥିଲା। ଆଜ୍ଞା, ହେଲା ଆଜ୍ଞା, ଏଇଠି ମ୍ୟାଡ଼ାମ ଆପଣ ଯେତେବେଳେ କହିଲେ କି ଯେ ମାୟାଧର ମାନସିଂହ ତାଙ୍କର ଯେଉଁ କବି ଥିଲା, ଏଭଳି ଅନେକ ଜଣ ରହିଛନ୍ତି ଯାହାଙ୍କର କି ଯେଉଁ କବି କାବ୍ୟ କବିତାକୁ ନେଇ ବିଶେଷ କରି ଆପଣ କଣ୍ଠଦାନ କରିଛନ୍ତି ସେସବୁରେ, ତ ଏଭଳି ଗୋଟେ ନିଆରା ଅନ୍ଦାଜରେ ଆପଣ କାହିଁକି ଚାହିଁଲେ ଯେ ଏଭଳି ଗୋଟେ ନିଆରା ଢଙ୍ଗରେ ବି ତାକୁ ପରିପାଦିତ କରିଦିଆଯାଇପାରିବ, ଏଭଳି କାହିଁକି ଭାବିଲେ? କିଏ ତ ଗୋଟେ କରିବ ଯେଉଁଟାକି? ଆଜ୍ଞା, ତେଣୁ ଯେଉଁଟା କହିଲେ କି ଆପଣ ଏଭ୍ରି ଆପଣ କାହିଁକି ବେଶୀ ଗୀତ ବାହାରୁନି, ମୁଁ ଗୋଟେ ବର୍ଷକ ଭିତରେ ମୁଁ ଯଦି 18 ଗୀତ ବାହାର କରିପାରିଲି
କେତେଟା ସିଙ୍ଗର ବାହାର କରିପାରିବା ମୋତେ କୁହ। ପରିଶ୍ରମ ଦରକାର, କେତେ ଲୋକ ପରିଶ୍ରମ କରିପାରିବେ ତାକୁ ବୁଝିବାକୁ ପଡ଼ିବ। ପୋଏଟ୍ରିକୁ ବୁଝିକି ତାକୁ ରିସର୍ଚ୍ଚ ୱାର୍କ ଭଳିଆ କାମ କରିବାକୁ ପଡ଼ିବ। ତେଣୁ କିଏ ତ ଗୋଟେ ହେଲେ କଷ୍ଟ କରିବ, ତେଣୁ ମୁଁ ଭାବିଲି କି ମୁଁ ବୋଧେ କଷ୍ଟ କରିବା ଉଚିତ। ଆଜ୍ଞା, ଯେଉଁଥିପାଇଁ କି ଆଜି ଓଡ଼ିଶାବାସୀଙ୍କୁ ଏଭଳି ଗୋଟେ ନିଆରା କଣ୍ଠଶିଳ୍ପୀ ମିଳିଛନ୍ତି ବୋଲି ଆମେ କହିପାରିବା, ଏବଂ ଦେଶବାସୀଙ୍କୁ କିଭଳି ଆମ ଓଡ଼ିଶାରେ ଯେଉଁ ସଂସ୍କୃତି ପରମ୍ପରାର ଝଲକ ରହିଛି ତାକୁ ମଧ୍ୟ ପ୍ରତିପାଦିତ କରୁଛନ୍ତି। ସେଥିପାଇଁ ମୁଁ ଏସବୁ ଗୀତ ନେଇକି ଅଲ୍ ଓଭର୍ ୱାର୍ଲଡ ମୁଁ ଟ୍ରାଭେଲ୍ କରେ। ମୋର ଯେତେବେଳେ 18-20ଟା ଶୋଜ୍ ମାରିକି ଅଲ୍ ଓଭର୍ ୱାର୍ଲଡରେ ହୁଏ। ଏମିତି ନୁହେଁ ଯେ କେବଳ ଓଡ଼ିଆ ଲୋକ, ଡିଫରେଣ୍ଟ ଲାଙ୍ଗୁଏଜରେ ମୁଁ ଗାଏ। ତେଣୁ ସେଠି ବି ମୁଁ ମୋର ଓଡ଼ିଆ ଗୀତ ଗୁଡ଼ାକ ଗାଏ, ସେମାନେ ପସନ୍ଦ କରନ୍ତି। ତେଣୁ ଇଟ୍ସ ଅ ହ୍ୟୁଜ୍ ଟାସ୍କ ଆକ୍ଚୁଆଲି। ଓକେ ମ୍ୟାଡ଼ାମ, ତା ପରବର୍ତ୍ତୀ ସମୟରେ ଯେମିତିକି ଆପଣ କହିଲେ ମାଧର ମାନସିଂଙ୍କ କବିକୁ ନେଇକି ଆପଣ କଣ୍ଠଦାନ କରିଛନ୍ତି, ତ ସେଇ ବିଷୟରେ ଟିକେ କିଛି କହିବେ ଏବଂ ସେଇ ଗୀତରୁ ପଦେ ଦୁଇ ପଦ ଯଦି ଦର୍ଶକଙ୍କୁ ଶୁଣାଇବେ। ମାଧର ମାନସିଂଙ୍କର କବିତା ହେଉଛି 1930s ଲେଖା। ଆଜ୍ଞା, ହେଲା, ଆଉ ସେ ହେଉଛନ୍ତି ଗୋଟେ ପ୍ରେମ କବି। ଆଜ୍ଞା, ଆମେ ତାଙ୍କର କବିତା କିଛିଟା କବିତା ଆମେ ସାହିତ୍ୟ ବହିରେ ପଢ଼ୁଥିଲୁ, କିନ୍ତୁ ସବୁଗୁଡ଼ାକ ଆସିନଥିଲା। ମୁଁ ଯେତେବେଳେ ଗାଇଲି ଫାର୍ଷ୍ଟ US ସେଟା ରିଲିଜ୍ ହେଲା, ମୁଁ ନିଜେ ପ୍ରେଜେଣ୍ଟ କଲି ଯାଇକି, ଆଣ୍ଡ ଏତେ ଖୁସି ହେଇଗଲେ ଲୋକ। ତାପରେ ମୁଁ ଆସିକି ଇଣ୍ଡିଆରେ ପ୍ରେଜେଣ୍ଟ କରିଥିଲି। ଗୋଟେ ଥିଲା ସେଥିରେ, ବହୁତ ଗୀତ ଥିଲା ସେଥିରେ, ଚାରୁ କେସି ସେଇ ବାଳିକାର ପ୍ରେମ ପାଇଁ ଏ ଜୀବନେ ମୋର ନ ଦେବାର କିଛି ନାହିଁ। ଚାରୁ କେସି ସେ ବାଳିକାର ପ୍ରେମ ପାଇଁ ଏ ଜୀବନେ ମୋର ନ ଦେବାର କିଛି ନାହିଁ। ସକଳେ ଡାକନ୍ତି ତମେ ତମେ ବୋଲି ସେ ତମେର ମୂଲ ନାହିଁ। ତମେ ଯିବେ ମୋତେ ତମେ ବୋଲି କହ ଏତେ ମିଠା କାହିଁ ପାଇଁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଜଣାଇବି ମ୍ୟାଡ଼ାମ। ଏଇଠି ଆଉ ଗୋଟେ କଥା କହିବାକୁ ଚାହିଁବି, ଯେମିତିକି ଓଡ଼ିଶାର ସଂସ୍କୃତି କଥା ଆମେ ଯେମିତି କଥା ହେଉଛୁ, ଆଉ ଆପଣ ତାକୁ ଖୁବ୍ ଭଲ ଭାବେ ପ୍ରତିପାଦିତ କରିଛନ୍ତି ମ୍ୟାଡ଼ାମ। ଯେତେବେଳେ କି ରସଗୋଲାକୁ ନେଇକି ସବୁଠି ଆମେ ଦେଖିଥିଲୁ ବାଦ ବିବାଦ ପ୍ରତିବାଦର ସ୍ୱର ମଧ୍ୟ ଉଠୁଥିଲା ଯେ ରସଗୋଲା ଆମର କି ଆମର ନୁହେଁ ବୋଲି ଅନେକ କିଛି ବାଦ ପ୍ରତିବାଦ ହେଲା, କିନ୍ତୁ ଏସବୁ ଭିତରେ ଆପଣ ତାକୁ ଗୋଟେ ଗୀତ ମାଧ୍ୟମରେ ଭିନ୍ନ ଢଙ୍ଗରେ ଆପଣ ମଧ୍ୟ ତାକୁ ସ୍ୱର ଦେଲେ, କଣ୍ଠଦାନ କଲେ ଏବଂ ନିଜେ ମଧ୍ୟ ଅଭିନୟ କରିଛନ୍ତି, ଆମେ ଦେଖିଛୁ ଯେଉଁ ଗୀତ, ସେ ବିଷୟରେ କ'ଣ କହିବେ? ରସଗୋଲାର ଯେତେବେଳେ ମୁଁ ତ ବହୁତ ଗୁଡ଼ିଏ ଗୀତ ଏମିତି ତ କବିମାନଙ୍କର ଗାଇଛି, ଯାହା କହୁଥିଲେ ମାଧର ମାନସିଂ ହେଲା, ଦେବଦାସ ଛୋଟରାୟ, ହରପ୍ରସାଦ ଦାସ, ପ୍ରତିଭା ରାୟ, କୁଳମଣି ବିଶ୍ୱ, ଲଟ୍ସ ଅଫ୍ କବିମାନଙ୍କ ଗୀତ ଗାଇଛି। ଏଇଟା ଯେତେବେଳେ ହେଲା ମୁଁ ଦେବଦାସ ଛୋଟରାୟଙ୍କୁ ଆପ୍ରୋଚ୍ କରିଥିଲି, ମୁଁ କହିଲି ଯେଉଁ ଟାଇପ୍ର ବାଦ ବିବାଦ ଲାଗିଛି ଆମର କ'ଣ କରିବା, ଆମେ ହାଉ ଟୁ ପ୍ରେଜେଣ୍ଟ ଦ ସଙ୍ଗ ଇନ୍ ଏ ସାଟାୟରିକାଲ ମ୍ୟାନର୍, ସୋ ଦ୍ୟାଟ୍ ସାଟାୟର ବି ରହିବ, ଗୋଟେ ତା'ର ମାନେ ଏଥିକ୍ସ ବି ରହିବ, ଆଣ୍ଡ ତା'ର ଯେଉଁ ଅଥେନ୍ସିଟିଟା ସେଇଟା ବି ରହିବ, କେମିତି କ'ଣ କରିବା ସେଇଠୁ ଗୋଟେ ସେଇଟା ଲେଖା ହେଲା। ଆଣ୍ଡ ଏଇଟା ପୁରା ଲେଖା ହେଇଛି ଆମର ସଂସ୍କୃତି, ଜଗନ୍ନାଥ ସଂସ୍କୃତି, କାରଣ ରସଗୋଲାଟା ହେଉଛି ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଜଡ଼ିତ, ତାକୁ କେମିତି ଗୀତ ମାଧ୍ୟମରେ ଆଣିବା ସେ ସଂସ୍କୃତିକୁ ବି ଦେଖାଇବାକୁ ପଡ଼ିବ, ଓଡ଼ିଶା କ'ଣ ପ୍ରକୃତରେ, ଆଉ ଆମ ରସଗୋଲାଟା ହେଉଛି ନରମ ଆଉ ପୁଚ୍ ପୁଚ୍, ସେଇ ଜିନିଷଟାକୁ ବି ଦେଖାଇବାକୁ ପଡ଼ିବ, ଆଣ୍ଡ ହାଉ ବି ସେଲିବ୍ରେଟ୍ ସେଇଟା, ସେଇ ହିସାବରେ ହେଲା ଗୀତ। ତାକୁ ବିଭୂତିଭୂଷଣ ଗଡ଼ନାୟକ କରିଥିଲେ। ସେ ଗୀତରୁ ଦୁଇ ପଦ ଶୁଣିବାକୁ ଚାହିଁବୁ। ପାହାଳ ପାଖରେ କେଳୁ ବେହେରା, ସାଲେପୁର ପାଖେ ବିକଳି କର, କଟକରେ ଥିଲା ରଙ୍ଗିଆ ଦୋକାନ, ଯାଅ ଦେଖି ଆସ ବାଲୁ ବଜାର, କେମିତି ଲାଗିଛି ଠେଲମ ଠେଲା, ବାବା ରସଗୋଲା ହା ହା ରସଗୋଲା, ବାହା ବାହା ରସଗୋଲା ହା ହା ରସଗୋଲା, ଆରେ ଇଏ ତ ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ, ରସଗୋଲା ରସଗୋଲା ଆମରି ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଖେଳ ଗୁରୁ ଚିଲ୍ଲା। ଆଜ୍ଞା, ଅତି ଚମତ୍କାର ମ୍ୟାଡ଼ାମ। ଆପଣଙ୍କୁ ଯେମିତି କହିଲେ ମିଠାକୁ ନେଇକି ବା ରସଗୋଲାକୁ ନେଇକି ଆପଣ ଏ ଗୀତକୁ ସାମ୍ନାକୁ ଆଣିଲେ, ଦର୍ଶକଙ୍କ ସାମ୍ନାକୁ ଆଣିଲେ, କିନ୍ତୁ ମ୍ୟାଡ଼ାମ ଏଭଳି ଅନେକ କିଛି ଗୀତ ଦେଖିବାକୁ ମିଳିଛି ଯେଉଁ ଗୀତରେ ଆପଣ ନିଜେ ଅଭିନୟ କରିଛନ୍ତି, ଗୀତ ଆପଣ କଣ୍ଠଦାନ କରିଛନ୍ତି, ତା ସହିତ ଅଭିନୟ ମଧ୍ୟ କରିଛନ୍ତି, ପ୍ରକୃତରେ ଏ କ'ଣ ପାଇଁ ଥିଲା? ଖରାପ ଲାଗୁଛି କି? ବହୁତ ସୁନ୍ଦର ଲାଗୁଛି, ତାହେଲେ ଯଦି ଠିକ୍ ଲାଗୁଛି ତାହେଲେ ଭଲ ଆଉ କ'ଣ, ସେମିତି ନୁହେଁ, ନିଜେ ଭଲ ଲାଗେ ନିଜେ ପ୍ରେଜେଣ୍ଟ କରିବାକୁ।
ଆଜ୍ଞା ଆଜ୍ଞା, ତା ସହିତ ଜାଣିବାକୁ ଚାହିଁବୁ ମ୍ୟାଡ଼ାମ, ତା ପରବର୍ତ୍ତୀ ସମୟରେ ଯେମିତିକି ଆପଣ କହିଲେ କି ଯେ ମାୟଧର ମାନସିଂଙ୍କ କଥା କହିଲେ, ସେଥିରେ କିଛି କାବ୍ୟ କବିତା ଥିଲା ଆପଣ କହିଲେ, ଏବଂ ତା ସହିତ ଦେବାଶିଷ କ୍ଷମା କରିବେ ଦେବଦାସ ଛୋଟରାଇଙ୍କ କଥା ମଧ୍ୟ କହୁଥିଲେ, ତ ତାଙ୍କ ବିଷୟରେ କ'ଣ କହିବେ, ଏବଂ ସେ ଯେଉଁ କବି ସେ ଯେଉଁ କବିତାକୁ ଲେଖିଥିଲେ ତାକୁ ମଧ୍ୟ ଆପଣ କଣ୍ଠଦାନ କରିଥିଲେ, ସେ ବିଷୟରେ କ'ଣ କହିବେ? ଦେବଦାସ ଛୋଟରାଇଙ୍କୁ ତ ଅନେକ କବିତା ମୁଁ ଗାଇଛି, ଇଟ୍ସ ଏ ସିରିଜ୍ ଅଫ୍ ସଙ୍ଗସ୍। ଯଦି ଅକ୍ଷୟ ମହାନ୍ତିଙ୍କ ପରେ ମୁଁ ହେଉଛି ସେକେଣ୍ଡ ଲୋକ ଥିଲି ଯିଏକି ଦେବଦାସ ଛୋଟରାଇଙ୍କର ଅନେକ କବିତା ଗାଇଥିଲି, କବି ମାନେ ଗୀତି କବିତା କବିତା ଗାଇଛି। ତାଙ୍କ ସାଙ୍ଗରେ ମୋର ଦେଖା ହେଲା ଦେବଦାସ ଛୋଟରାଇଙ୍କ ସାଙ୍ଗରେ ମାୟଧର ମାନସିଂଙ୍କର କବିତା ଟାଇମ୍ରୁ ହିଁ ଦେଖା, କାରଣ ଯେଉଁ ମାୟଦର୍ପଣ ମାୟଦର୍ପଣର କବିତା ଗୁଡ଼ିକ ଅଛି ମାୟଧର ମାନସିଂଙ୍କର, ସେଇଟା ହେଉଛି ବିରାଟ ବଡ଼ ବଡ଼ ଲେନ୍ଦି କବିତା, ତାକୁ ସବୁଗୁଡ଼ାକ ତ ଗାଇ ହେବନି, ତାକୁ ଗୋଟେ କିଛି ଛାଣ୍ଟିବାକୁ ପଡ଼ିବ। ସେଠାରେ ସେ ଆମକୁ ଗାଇଡ଼ କରିଥିଲେ କେଉଁ ପଦ ଗାଇଲେ ଠିକ୍ ଲାଗିବ, ସେହି ହିସାବରେ ହେଲା। ତା'ପରେ ଦେବଦାସ ଛୋଟରାଇ ନିଜେ ଇଚ୍ଛା କଲେ ତାଙ୍କର କିଛି କବିତା ଗାଇବା ପାଇଁ, ମୁଁ ତାଙ୍କର ନିୟର୍ଲି 40-50 ଖଣ୍ଡେ ତାଙ୍କର ଗୀତ ମୁଁ ଗାଇଛି। ଡିଫରେଣ୍ଟ ଲାଇକ୍ ହାତୀ ସଜକରେ 12 ଗୀତ, ନୂଆ ଲୁହ ପୁରୁଣା ଲୁହ ଗୋଟେ ଓଡ଼ିଆ ଗଜଲ ହୋଇଥିଲା ସେଇଟା, ତା'ପରେ ଉମର ଖୟାମଙ୍କର ଯେଉଁ ଉମର ରୁବାୟତ ଅଛି ତା'ର ଟ୍ରାନ୍ସଲେସନ୍ ପୁରା ତାଙ୍କର ଲେଖା ସେଇଟା ଗାଇଛି। ରେଡ଼ିଓ ଡେଜ୍ ଗୋଟେ ଥିଲା ତା'ର ଗୀତ ଗୁଡ଼ାକ ବି ଗାଇଛି, ଏମିତି ଦେବଦାସ ଗୋଟେ ସେମିତି ଗାଇଛି, ଏମିତି ବହୁତ ଟାଇପ୍ର। ଆଜ୍ଞା, ତ ତା ପରବର୍ତ୍ତୀ ସମୟରେ ମ୍ୟାଡ଼ାମ ଜାଣିବାକୁ ଚାହିଁବୁ, ଯେହେତୁ ସମୟ ତ କମ୍ ରହୁଛି, ନିର୍ଦ୍ଧାରିତ ସମୟ ଭିତରେ ତ ଆମକୁ ତ ସାରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ ଜାଣିବାକୁ ଚାହିଁବୁ, ଯେତେବେଳେ କି ମ୍ୟାଡ଼ାମ ଆପଣ ବର୍ତ୍ତମାନର ଦେଖୁଛନ୍ତି, ବର୍ତ୍ତମାନର ଜେନେରେସନ୍ ପିଲା ବର୍ତ୍ତମାନର ଯୁବପିଢ଼ି ଯେଉଁ ଗୀତକୁ ଆପଣାଉଛନ୍ତି, କାହିଁକି ନା ହୁଏତ ଯଦିଓ ସେମାନେ ଭୁଲି ଯାଉଛନ୍ତି, ଯେଉଁ ଗୀତ ଆସୁଛନ୍ତି ତାକୁ ଖୁବ୍ ଶୀଘ୍ର ସେମାନେ ଆକୃଷ୍ଟ କରିଦେଉଛନ୍ତି, ଖୁବ୍ ଶୀଘ୍ର ସେମାନେ ନିଜର କରିଦେଉଛନ୍ତି, କିନ୍ତୁ ମାସେ 2 ମାସ ପରେ ଭୁଲି ଯାଉଛନ୍ତି, ତ କେଉଁଠି ନା କେଉଁଠି ଗୋଟେ ଓଡ଼ିଶାର ଗୀତ ପ୍ରତି ବା ଓଡ଼ିଆ ଗୀତ ପ୍ରତି ଦୁର୍ବଳତା ଦେଖାଦେଉଛି ବର୍ତ୍ତମାନ ସମୟରେ, ତ ଗୀତିକାରଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ପରିଶ୍ରମ କରିବାକୁ ପଡ଼ିବ, କିଭଳି ପରିଶ୍ରମ କରିବାକୁ ପଡ଼ିବ ଯେଉଁଥିପାଇଁ କି ଗୀତ ଆହୁରି ଆଗକୁ ଯିବ? ଗୀତିକାର ମୁଁ କହିଲି ନା ତିନି ଜଣଙ୍କର ଦାୟିତ୍ୱ ଅଛି। ଆଜ୍ଞା, ଇଭେନ୍ ମୁଁ କହିବି ଫୋର୍ଥ ଜିନିଷ ବି ଦାୟିତ୍ୱ ଅଛି, ଗୋଟେ ହେଉଛି ମିଡ଼ିଆ। ଆଜ୍ଞା, କାରଣ ଆପଣ ଯେଉଁ ଗୀତ ଗୁଡ଼ାକ ଆସୁଛି, ମନେକର ଭଲ ଗୀତ ଆସିଲା ତାକୁ ହାଇଲାଇଟ୍ କରନ୍ତୁ ନା। ଆଜ୍ଞା, ଯଦି ଆପଣ ଯଦି ଖରାପ ଗୀତ ଗୁଡ଼ାକ ହାଇଲାଇଟ୍ କରିବେ ତାହେଲେ ଲୋକଙ୍କୁ ଖରାପ ହିଁ ଦେଖାହବ, ଆମ ପାଖରେ ଭଲ ବି ଜିନିଷ ଅଛି ତାକୁ ହାଇଲାଇଟ୍ କରନ୍ତୁ। ତା'ପରେ ଗୀତିକାର ସେଇଟା ହେଉଛି ଫାର୍ଷ୍ଟ, ସେକେଣ୍ଡ ଥାର୍ଡ଼ ହେଉଛି ଆପଣଙ୍କ ଗୀତିକାରମାନଙ୍କ କଥା କହିଲେ, ସମସ୍ତଙ୍କ ମିଶିକରି ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଯଦି ଗୋଟେ ଗୀତଟେ କରୁଛେ ତାକୁ ତା'ର କେମିତି ୱାର୍ଡ଼ସ୍ ତା'ର ସେଣ୍ଟେନ୍ସ ଗୁଡ଼ିକ କେମିତି ବଳିଷ୍ଠ ହେବ, ସେଥିପାଇଁ ତା ପାଇଁ ପାଠ ବି ପଢ଼ାଯାଏ, ତା'ପରେ ଡିସ୍କସନ୍ ବି କରାଯାଏ, ନାଇଁ କି? ଆଜ୍ଞା, ସେମିତି ହେଇକି ପ୍ରଡ୍ୟୁସର୍ କହିଦେଲା ବୋଲି ମୋତେ କରିବାକୁ ପଡ଼ିବ, ଠିକ୍ ଅଛି। ମୁଁ କହୁନି ସବୁଗୁଡ଼ାକ ଟିକେ ଓଡ଼ିଆ ହିନ୍ଦୀ କି ଇଂଲିଶ ୱାର୍ଡ଼ ଦେଇଦେଲେ ଗୋଟେ ଖରାପ ହେଇଛ ସେ କଥା ନାହିଁ, କିନ୍ତୁ କିଛିଟା ଆଟଲିଷ୍ଟ 60% ବି ଯଦି ଆମେ ଭଲ ବାହାର କରିବା, ଏମିତି କହିଲେ ମାନେ ମୋ କହିବା କଥା ମିଡ଼ିଆ କାହିଁ ଦେଖିବ, ମୁଁ କହୁଛି 60% ବି ଦେଖିଲ ସେଇଟା ବି ବହୁତ ବଡ଼ କଥା। ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା, ନିଶ୍ଚିତ ମ୍ୟାଡ଼ାମ, ତା ପରବର୍ତ୍ତୀ ସମୟରେ ଯେହେତୁ ଯିବା ପୂର୍ବରୁ ଜାଣିବାକୁ ଚାହିଁବୁ, ଆପଣଙ୍କର ଆଗାମୀ କ'ଣ ପ୍ଲାନିଂ ରହିଛି, ଆଗାମୀ କ'ଣ ଗୀତ ଆସୁଛି, ଯେହେତୁ ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯେଉଁମାନେ କି ଆମ ଓଡ଼ିଆ ଗୀତକୁ ଭଲ ପାଉଛନ୍ତି, ସେମାନେ ଚାତକ ଭଳି ଚାହିଁ ବସିଛନ୍ତି ଆପଣଙ୍କ ଗୀତକୁ, ତ ଆପଣ ଏବେ ଗୋଟେ ୱମେନ୍ସ ଡେ ପାଇଁ ଗୋଟେ ଗୀତ ଆସୁଛି। ଆଜ୍ଞା, ସେଇଟାକୁ ନାରୀ ଶକ୍ତି ଉପରେ, ଯେହେତୁ ଦୁର୍ଗା ମା ହେଉଛନ୍ତି ଗୋଟେ ନାରୀ ଶକ୍ତିର ଏପିଟମ୍ ଅଫ୍ ନାରୀ ଶକ୍ତି ଯେଉଁ କୁହନ୍ତି, ମାନେ ସର୍ବଶ୍ରେଷ୍ଠ ନାରୀ ଶକ୍ତି, ସେଇ ହିସାବରେ ମୁଁ ଗୋଟେ ଗୀତଟେ କରୁଛି, ମୁଁ ଭାବୁଛି ଲୋକମାନଙ୍କୁ ପସନ୍ଦ ଆସିବ। ତା ଟିଜର୍ ତ ଅଲରେଡ଼ି ଲଞ୍ଚ ହେଇଗଲାଣି ଆମର ସୋସିଆଲ ଇଏରେ ମିଡ଼ିଆରେ, ମୁଁ ଭାବୁଛି ସେଇଟା ହିଁ ଦେଖିବେ ସେମାନେ। ଆଜ୍ଞା, ନିଶ୍ଚିତ ଭାବେ ଦେଖିବେ, ଆଉ ସେତିକି ଭଲ ପାଇବା ଦେବେ ମ୍ୟାଡ଼ାମ, ଯିବା ପୂର୍ବରୁ ଆପଣଙ୍କ ମୁହଁରୁ ବା ଆପଣଙ୍କ କଣ୍ଠରୁ ଆଉ ଗୋଟେ ଗୀତ ଶୁଣିବୁ, ତାପରେ ଆମ ଶୋକୁ ୱାଇଣ୍ଡ ଅପ୍ କରିବୁ ନିଶ୍ଚିତ। କ'ଣ ଗୀତ ଶୁଣିବ, ଗୋଟେ ଗୀତ ଥିଲା ଦେବଦାସ ଛୋଟରାଇଙ୍କର, ଉଠିଛି ଛଡ଼ ମେଘର ଭିଡ଼, ଉଠିଛି ଛଡ଼ ମେଘର ଭିଡ଼, କୋହଲି ଉଠେ ଛାତି ତୁମରି ଘରେ ଅନେକ ବେଳୁ, ତୁମରି ଘରେ ଅନେକ ବେଳୁ, ଲିଭିଛି ସବୁ ବାତି ଉଠିଛି ଛଡ଼ ମେଘର ଭିଡ଼, କୁହୁଳି ଉଠେ ଛାତି।
ବହୁତ ବହୁତ ଧନ୍ୟବାଦ ଜଣାଇ ପାଇଁ ମ୍ୟାଡ଼ାମ୍ ଆଜି ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ। ଆଉ ମ୍ୟାଡ଼ାମ୍ ଗୋଟେ କଥା ଗୋଟେ ଏଇଠି ମୁଁ କହିବି ଯେ ଆପଣଙ୍କ ସ୍ମାଇଲ୍ ବହୁତ ସୁନ୍ଦର। ଥ୍ୟାଙ୍କ ୟୁ, ତମ ସ୍ମାଇଲ୍ ବି ବହୁତ ସୁନ୍ଦର। ଓକେ, ତ ଫ୍ରେଣ୍ଡସ୍ ଏଇଠି କହି ରଖିବି ଯେ ଟାଇମ୍ ଅଫ୍ର ତ ସିଗ୍ନାଲ୍ ଆସିଯାଇଛି, ସୋକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ବଟ୍ ଯେମିତିକି ଆପଣମାନେ ଦେଖିଲେ ଆଜି ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହେଲେ, କିଛି ନିଜର କିଛି ମେମୋରି ରହିଥିଲା ତାକୁ ମଧ୍ୟ ସେୟାର କଲେ, କିଛି ଏକ୍ସପିରିଏନ୍ସ ମଧ୍ୟ ତାକୁ କିଛି ସେୟାର କଲେ, ଆଉ ଆପଣମାନଙ୍କୁ ମିଠା ମିଠା ଗୀତ ମଧ୍ୟ ଶୁଣାଇଲେ। ସେଥିପାଇଁ ଯେଉଁମାନେ ଦର୍ଶକମାନେ ଆମ ସହିତ ଯୋଡ଼ି ରହିଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବେ। ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବେ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ ସୋ ମଚ୍। ୱେଲ୍, ଯେଉଁମାନେ ବି ଲାଇଭ୍ ଚାଟ୍ରେ ଆମ ସହିତ ଯୋଡ଼ି ରହିଥିଲେ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ପାଇଁ ତ ଷ୍ଟାର୍ଟକୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।